ଫ୍ରେଣ୍ଡସ୍, ହାପି ଶାମ୍ବ ଦଶମୀ। ବହୁତ ଜାଗାରେ କୁହନ୍ତି ଶମ୍ବର ଦଶମୀ, ଆଉ କିଛି ଜାଗାରେ କୁହନ୍ତି ଶାମ୍ବ ଦଶମୀ। ତ ମୁଁ ଆଜି ପ୍ରଥମ ଥର ଶାମ୍ବ ଦଶମୀ କରିବି। ତ ମୁଁ ଆସିଛି ମେଟ୍ରୋ ମାର୍କେଟ କିଛି କିଛି ଜିନିଷ ନେବା ପାଇଁ, ପୂଜା କରିବା ପାଇଁ, ଫ୍ରୁଟ୍ସ ବଗେରା। ତ ଥଣ୍ଡା ଟିକେ କମ୍ ଅଛି ଲାଗୁଛି ଆଜି, ଆଉ ନେଇକି ଯିବି। ଏଇଠି କଦଳୀ ପତ୍ର ମିଳିବା କଷ୍ଟ, ତ ମୁଁ ଭାବିଛି ଗୋଟେ ପତ୍ର ନେଇଯିବି, ଯେଉଁଟା ବି ଶାଗ, ତା ଉପରେ ସବୁ ଫ୍ରୁଟ୍ସ ଭୋଗ ରଖିବି। କାହିଁକିନା କିଛି ବି ଖାଇବା ଜିନିଷ ଖାଇଲେ ପତ୍ରରେ ରଖିଲେ ଚଳିବ, କାହିଁକିନା କଦଳୀ ପତ୍ର ତ ମିଳୁନି। ତ ମୁଁ ଭାବିଲି କିଛି ବି ପତ୍ର ଉପରେ ରଖିଦେବି। ଥଣ୍ଡା ତ ଅଛି ଟିକେ। ତ ଚାଲନ୍ତୁ ସପିଂ କରିଦିଏ, ଘରକୁ ଯିବି, ପୂଜା କଲା ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଆସିଗଲି, ଆଉ ଘରେ ମୁଁ ବନାଉଛି ଭୋଗ, ଯେଉଁଟାକି ମୁଁ ପୂଜା କରିବି ଆଜି ଶାମ୍ବ ଦଶମୀରେ। ତ ଏଇଟା ପୁଅ ପାଇଁ କରାଯାଏ, ମାନେ ଛୁଆଙ୍କ ପାଇଁ କରାଯାଏ। ତ ମୁଁ ଭାବିଲି ମୁଁ ବି କରେ। ଆଉ ଶାମ୍ବ ଦଶମୀରେ ଘାଣ୍ଟ ତରକାରୀ କରାଯାଏ, ତ ମିଶାମିଶି ସବୁ ଟାଇପ୍ର ଘାଣ୍ଟ। ତ ମୋ ପାଖରେ ପରିବା ଆକ୍ଚୁଆଲି ନଥିଲା, ମୁଁ ବାହାରକୁ ଯାଇନଥିଲି, ତ ମୁଁ ଏମିତି ସାଧା ସିଧା ଅଲଗା ତରକାରୀ ଗୁଡ଼ାକ କରୁଛି। ତ ଏବେ ମୁଁ ବନାଉଛି ରାଗ ଚଣା, ଯେଉଁ କଳା ବୁଟ ଚଣା, ଆପଣମାନଙ୍କୁ ବି ଭଲ ଲାଗିବ ଯଦି ଆପଣ ଏମିତି ଘରେ ବନେଇବେ, ବହୁତ ହି ଟେଷ୍ଟି ବନେ। ତ କଳା ବୁଟ ଚଣାରେ ଏମିତି ଛୁଙ୍କ ଦେଲି ମୁଁ, ଛୁଙ୍କରେ ମୁଁ ରସୁଣ, ଜିରା, ତାପରେ ଯେଉଁ କରିପତା ଆଉ ଟିକେ ଅଦାକୁ ଛେଚିକି ଦେଲି। ସେଥିରେ ଟିକେ ମୁଁ ହିଙ୍ଗୁ ପକାଇଲି, କାହିଁକିନା ପୂଜାରେ ଯଦି ଆପଣ କିଛି ବି ଏମିତି ବନାଉଛନ୍ତି, ହିଙ୍ଗୁ ପକାଇଲେ ନା ତା'ର ବାସ୍ନା ଆହୁରି ଭଲ ଆସେ, ମାନେ ପୂଜାର ପୁରା ସ୍ମେଲ୍ ଆସେ, ଭୋଗ ଭୋଗ ସ୍ମେଲ୍। ତ ସେତିକି ଭାଜି ନେଲା ପରେ ବିନା ପିଆଜ ରସୁଣରେ ମୁଁ ସବୁ ବନାଉଛି, ତ ସେତିକି ଭାଜି ନେଲି। ତାପରେ ମୁଁ ପକାଉଛି ଟମାଟୋ, ଆଉ ଟିକେ ଗ୍ରୀନ୍ ଚିଲି ମୁଁ କାଟିକି ରଖିଥିଲି, ଏତିକି ପକାଇଦେବି। ତା ସହିତ ଭାଜି ନେବି, ସେଥିରେ ପକାଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ବିନା ପିଆଜ ରସୁଣ ମସଲାର ଯେଉଁଟା ମିଳେ ପାଓଭାଜି ମସଲା ଏଭରେଷ୍ଟର, ଆପଣଙ୍କୁ ସେଇଠି ଲେଖା ହେଇଥିବ ଦେଖିବେ ବିନା ପିଆଜ ରସୁଣର ମସଲା, ତ ସେଇଟାକୁ ପକାଇଲି। ଆଉ ଯଦି ଏଇ ପାଓଭାଜି ଏଭରେଷ୍ଟର ମସଲା ନା ବହୁତ ଭଲ ଫ୍ଲେଭର ଆଣେ, ଆପଣ କିଛି ବି ବିନା ପିଆଜ ରସୁଣ ଯଦି ବନାଉଛନ୍ତି, ଆଳୁ ତରକାରୀ ହଉ ନହେଲେ କିଛି ବି ଏମିତି, ସେଇଟାରେ ୟୁଜ୍ କରିପାରିବେ। ତ ସେଇଟା ବସାଇଦେଲି, ଗୋଟେ ଅନ୍ୟ ଗ୍ୟାସ୍ରେ ବସାଇଦେଲି। ଏବେ ମୁଁ ବନାଉଛି ପୁଲାଉ ଖିଚିଡ଼ି, ଯେଉଁଟାକୁ କୁହନ୍ତି ମୁଗ ହେଙ୍ଗୁ, ଅଦା ହେଙ୍ଗୁ ଖିଚିଡ଼ି। ତ ଘିଅ ପକାଇଲି, ଆପଣ ଘିଅ ଉପରେ କିଛି ବି ଛୁଙ୍କ କରିପାରିବେ। ତ ଆକ୍ଚୁଆଲି ମୁଁ ଛୁଙ୍କ ଭୁଲିଗଲି, ତ ପରେ ମୁଁ ତେଜପତ୍ର ଆଉ ଗୋଲମରିଚ ପକାଇଲି, ଯଦି ଆପଣ ଘିଅରେ ପକାଇବେ ଆହୁରି ଭଲ ବାସ୍ନା ବି ଆସିବ। ତ ସେତିକିରେ ମୁଁ ହଳଦୀ ଗୋଳେଇକି ରଖିଥିଲି ବାସୁମତୀ ରାଇସ୍, ସେଇଟାକୁ ଏବେ ଟିକେ ଘିଅରେ ଭାଜି ନେଉଛି। ତ ଲୁଣ ପକାଇବି, ଆଉ ସେଥିରେ ହିଙ୍ଗୁ ବି ମୁଁ ପକାଉଛି, କାହିଁକିନା ହିଙ୍ଗୁର ଯେଉଁ ଫ୍ଲେଭରଟା ମୁଁ କହୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ ଖାଇଲା ପରେ। ମୋତେ କଞ୍ଚା ହିଙ୍ଗୁର ଫ୍ଲେଭର ଜମାରୁ ଭଲ ଲାଗେନି, ଏମିତି ଖାଇଲା ପରେ ଭଲ ଲାଗେ। ତ ଆଜି ଶାମ୍ବ ଦଶମୀରେ ନା ମୁଁ ଝୋଟି ପକାଇନି, କାହିଁକିନା ପୁଅ ବହୁତ ମୋତେ ହଇରାଣ କରେ, ଘାଣ୍ଟି ଦିଏ, ଏପଟ ସେପଟ କରେ, ତ ମୁଁ ଝୋଟି ଜମାରୁ ପକାଇନି। ଆଉ ଏଇଠି ସୁବିଧା ବି ନାହିଁ ଝୋଟି ପକାଇବା ପାଇଁ, ସବୁଆଡ଼େ କାର୍ପେଟ। ତ ଏବେ ଭାତ ଏଇଟା ଭାଜି ନେଲି, ସେଥିରେ ମୁଁ ଖଣ୍ଡ ଗ୍ରୀନ୍ ମୁଗ ଥିଲା ଯେଉଁ ଖଣ୍ଡ ଖଣ୍ଡ ସେଇଟାକୁ ପକାଇଲି, ଆଉ ସେତିକି ଲୁଣ ପକାଇକି ମୁଁ ତାକୁ ରଖିଦେଲି ହେବା ପାଇଁ, ଭାତ ହେବା ପାଇଁ। ତ ଏବେ ସେ ଯେଉଁ ମସଲାଟା କଷି ହେଇଯାଇଛି ସେଥିରେ ମୁଁ ପକାଇଲି କଳା କାବୁଲି ଚଣା, ସରି ଏଇଟାକୁ କାବୁଲି ବୁଟ କୁହନ୍ତି କି କ'ଣ ମୁଁ ଜାଣିନି, କଳା ଚଣା କୁହନ୍ତି, ଯେଉଁଟାକି ମୋ ହଜବେଣ୍ଡକୁ ବେଶୀ ଭଲ ଲାଗେନି ପାଟିରେ, ସେଇ ଯେଉଁ ତା'ର ଯେଉଁ ଚୋପା ବାଜେ, ତ ସିଏ ତଥାପି ଖାଇଦିଅନ୍ତି, ବଟ୍ ଏତେ ତାଙ୍କୁ ଇଣ୍ଟରେଷ୍ଟ ନଥାଏ ଏ ଜିନିଷରେ। ତ ଏବେ ହେଇଗଲା, ସେଇଟା ମସଲା କଷିଦେଲି। ତ ଏବେ ଡାଲି ବନାଉଛି, ଖଟା ମିଠା ଡାଲି, ତ ମୁଁ ନେଇଛି ହରଡ଼ ଡାଲି, ଆଉ ସେତିକୁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ସେଥିରେ ଟିକେ ତେନ୍ତୁଳି ରସ, ଗୁଡ଼ ପକାଇକି ଲୁଣ ପକାଇକି ତାକୁ ସିଝେଇବା ପାଇଁ ତିନିଟା ହ୍ୱିସିଲ୍ ଦେଲା ଯାଇ ଛାଡ଼ିଦେଲି। ଆଉ ଏବେ ମୁଁ ବନାଉଛି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ, କାହିଁକିନା ମୁଁ ଚକୁଳି କରିବି, ତ ମୁଁ ଭାବିଲି ଟିକେ ଆଳୁ ଗ୍ରୀନ୍ ମଟର ତରକାରୀ ବନାଇଦେବି, ତା ସହିତ ଖାଇବା ପାଇଁ ଭଲ ଲାଗିବ। କିନ୍ତୁ ମୁଁ ଘାଣ୍ଟ ତରକାରୀ ଯଦି ଆଗରୁ ଆଇଡ଼ିଆ ଥାଆନ୍ତା ମୁଁ ଆଣିକି ବାହାରୁ ମୁଁ କରିଥାନ୍ତି, ବଟ୍ ମୁଁ ପଚାରିଲି ଘରେ ଲେଟ୍ରେ ମୋତେ ସେମାନେ ଘାଣ୍ଟ ତରକାରୀ କହିଲେ, ତ ମୁଁ ଭୁଲି ସେଇ ଟାଇମ୍ରେ ମୁଁ ଭୁଲି ଯାଇଥିଲି, ପରିବା ବି ନଥିଲା, ବାହାରୁ ଆଣିଥାନ୍ତି।
ଆଉ ତ ସେତିକିରେ ମୁଁ ଦେଖନ୍ତୁ ପକେଇଦେଲି ଛୁଙ୍କ ତ ଦେଇଦେଲି, କରିପତା ବଗେରା, ଜିରା, କରିପତା, ଶୁଖିଲା ଲଙ୍କା ସବୁ ଛୁଙ୍କ ଦେଇଦେଲା ପରେ ସେଥିରେ ମୁଁ ଟମାଟୋ ପକେଇଲି। ଟମାଟୋରେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଆଉ ସେମିତି ପାଓ ଭାଜି ମସଲା ଯେଉଁଟାକି ବିନା ପିଆଜ ରସୁଣର, ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବି ପକେଇଲି ସେତିକି, କଷି ଟିକେ କଷି ନେବେ। ତାପରେ ପକେଇବେ ଆଳୁ ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏଇଠି ଫ୍ରୋଜେନ୍ ମିଳେ, ଏମିତି ଫ୍ରେଶ୍ ଇଜିଲି ମିଳେନି, ତା'ର ସିଜନ୍ ଆସିଲେ ହିଁ ସେ ମିଳେ, ନହେଲେ ମିଳେନି। ତ ଫ୍ରୋଜେନ୍ ପ୍ୟାକେଟ୍ ମିଳେ, ପ୍ୟାକେଟ୍କୁ ଆଣିଥିଲି, ମୁଁ ବନେଇଦେଲି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ବନଉଛି, ମାନେ ଶାମ୍ବ ଦଶମୀ, ତ ଏଇଟା ମୋତେ ଟିକେ ଟିକେ କିଛି ଜ୍ଞାନ ଆସିଯାଇଛି। ନେକ୍ସଟ ଟାଇମ୍ ମୁଁ ପୁରା ପ୍ରପର୍ ବନେଇବି, ଯେଉଁଟାକି ଘାଣ୍ଟ ସବୁ କରନ୍ତି, ବହୁତ ଖୁସି ଲାଗେ ବନେଇବା ପାଇଁ ଏମିତି ପୂଜା ପର୍ବରେ। ଆଉ ସ୍ପେସିଆଲି ତ ଛୁଆମାନଙ୍କ ପାଇଁ କିଛି ବି କରିବାକୁ ଇଚ୍ଛା ଲାଗେ। ତ ଚକୁଳି ବନଉଛି, ତରକାରୀ ବସେଇ ଦେଇଛି, ଏବେ ଚକୁଳି ବନଉଛି। ତାପରେ ପୂଜା ପାଇଁ ରେଡ଼ି କରିବି ଥାଳି, ଆଉ ଏମିତି ଟିକେ ଟିକେ ମୁଁ, ମୋତେ ନା ପୂଜା ପୂଜିରେ ବେଶୀ ଜ୍ଞାନ ନଥାଏ, ତ ମୁଁ ଯେତିକି ବି କରୁଛି ମୋତେ ଖୁସି ଲାଗୁଛି ଠାକୁରଙ୍କ ପାଇଁ, କାହିଁକିନା ମୁଁ ଠାକୁରଙ୍କୁ ପୂଜା ବହୁତ ବହୁତ କମ୍ କରେ। ମୁଁ ଲୁଚେଇବାର ଏଥିରେ କିଛି ବି ନାହିଁ, ଆପଣମାନେ ଖରାପ ଭାବିବେ ତଥାପି ମୁଁ କହିଦେଉଛି, ମୁଁ ଠାକୁରଙ୍କୁ ପୂଜା ବହୁତ କମ୍ କରେ। ତ ଆଜିକାଲି ମୁଁ ମାନେ ବାହା ହେଲା, ଛୁଆ ହେଲାଠୁ ନା ମୁଁ ଟିକେ ପୂଜା ପ୍ରତି ଇଣ୍ଟରେଷ୍ଟ ନେଇଛି, ତ ମୁଁ ଟିକେ ଟିକେ କିଛି କିଛି କରୁଛି। ଗୋଟେ ନହେଲେ ମୁଁ କରେ ସାବିତ୍ରୀ ପୂଜା, ନହେଲେ ବାକି ମୁଁ କିଛି ବି କରୁନଥିଲି ଯେତେବେଳେ ମୁଁ ମାନେ ବାହା ହେଇନଥିଲି, ମୁଁ କିଛି ପୂଜା କରେନି, ଏମିତି ମନ୍ଦିର ବେଳେବେଳେ ଯାଏ, ନହେଲେ ପୂଜା ହିଁ କରେନି ମୁଁ। ତ ଏବେ ମୋର ସବୁ ପ୍ଲେଟ୍ ସଜେଇଦେଲି ଦେଖନ୍ତୁ, ତ ମୂଳା ଶାଗ ମୁଁ ଆଣିଥିଲି, କାହିଁକିନା ଆଉ କିଛି ବି ଶାଗ ଏଇଠି ମିଳିଲାନି, ପତ୍ର ମିଳିଲାନି, ତ ମୂଳା ଶାଗ ଆଣିକି ଏମିତି ସଜେଇଦେଲି, କେତେ ସୁନ୍ଦର ଦେଖାହେଉଛି ଦେଖ ପ୍ଲେଟ୍ଟି। ତ ଖଟା ମିଠା ଡାଲିରେ ବି ଛୁଙ୍କ ଦେଇଦେଇଥିଲି, ଜିରା, ତାପରେ ଶୁଖିଲା ଲଙ୍କା, ଘିଅ, ତ ରେଡ଼ି। ଫ୍ରେଣ୍ଡସ୍ ଦେଖନ୍ତୁ ମୋର ଥାଳି ରେଡ଼ି ହେଇଯାଇଛି, ଆଜି ହେଲା ଶମ୍ବର ଦଶମୀ, ଶାମ୍ବ ଦଶମୀ ଯେଉଁଟାକି ଛୁଆମାନଙ୍କ ପାଇଁ କରାଯାଏ। ତ ମୋର ଗୋଟେ ବୋଲି ଗେଲୁଟେ ଛୁଆଟେ, ତ ମୁଁ ଭାବିଲି ତା ପାଇଁ ମୁଁ କରିଦିଏ, ତାର ଲମ୍ବି ଉମର, ତାର ଭଲ ଦେହ, ତାର ସବୁକିଛି ପାଇଁ ତା ପାଇଁ ମୁଁ ବନେଇଛି, ଏତିକି ସବୁ ପୂଜା କରିଛି, ଭୋଗ ବନେଇଛି, ଚଣା, କଳା ଚଣା, ଖିଚିଡ଼ି, ଚକୁଳି, ମିଠା ଡାଲି, ଖଟା ମିଠା ଡାଲି, ଆଉ ଏଇଟା ହେଲା ଆଳୁ ତରକାରୀ। ତ ଏତିକି ଏବେ ପୂଜା ହବ, ଆଉ ଆମର ଏଇଠି ମେଘୁଆ ହେଇଛି, ସୂର୍ଯ୍ୟ ଆସିନାହାନ୍ତି, ତଥାପି ମୁଁ ସୂର୍ଯ୍ୟଙ୍କୁ ପୂଜା କରିଦେବି, ଆଉ ତାପରେ ପୁଅକୁ ଖୁଆଇକି ଶୁଆଇଦେବି, ପୁଅର ଟାଇମ୍ ବି ହେଲାଣି, ସେ ଶୋଇବା ପାଇଁ ପୁରା ଇଏ ହେଇଗଲାଣି। ତ ଏତିକି ଭୋଗ ଦେବି, ମୋ ପାଖରେ କଦଳୀ ପତ୍ର ନଥିଲା, ସେଇଥିପାଇଁ ମୁଁ ଯେଉଁ ମୂଳା ଶାଗ ଏଇଠି ମିଳେ, ତ ସେଇଟାକୁ ଆଣିକି ମୁଁ, ସେଇଟା ଏମିତି ତ ଖାଇବା ଜିନିଷ ସେଇଟା ବି, ତ ଭାବିକି ମୁଁ ତା ଉପରେ ଦେଇଦେଲି, କାହିଁକିନା ଆଉ କିଛି ପତ୍ର ମିଳୁନି, ଅଲଗା ସବୁ କୋବି ପତ୍ର, ମୂଳା ପତ୍ର, ତ ଏମିତି ଗୁଡ଼ା ମୁଁ ଆଣିକି ଏଇଠି ଖାଇବା ଦେଇଦେଇଛି ଠାକୁରଙ୍କ ପାଖରେ, ଏବେ ପୂଜା କରିବି। ତ ଚାଲନ୍ତୁ, ଆପଣମାନେ ଶାମ୍ବ ଦଶମୀ କଲେ ନା ନାହିଁ, କାହିଁ ବହୁତ ଜଣ ଘରେ ଶାମ୍ବ ଦଶମୀ ନଥାଏ, ତ ବହୁତ ଜଣ କରନ୍ତିନି, ତ ଚାଲନ୍ତୁ ମୁଁ ଏବେ ପୂଜା କରିବାକୁ ଯାଏ। ତ ଫ୍ରେଣ୍ଡସ୍ ଏବେ ଯେଉଁ ସୂର୍ଯ୍ୟଙ୍କୁ ବନ୍ଦେଇବି, ତ ସୂର୍ଯ୍ୟ ତ ଆଜି ଆସିବେନି ଲାଗୁଛି, କାହିଁକିନା ଆଜି ମେଘୁଆ ପୁରା, ତ ଏମିତି ହିଁ ତୁଳସୀରେ ମୁଁ ପାଣି ଯେଉଁଟାକି କ୍ଷୀର ଏମିତି ଢଳାଯାଏ 3 ଥର, କାହିଁକିନା ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ତ ସିଏ ଏମିତି କରୁଥିଲେ, ତ ମୋତେ ତ ଏତେ ନଲେଜ୍ ନାହିଁ, ବଟ୍ ଦେଖିକି ମୁଁ ଟ୍ରାଏ କରିଛି। ତ କ୍ଷୀରକୁ ସେମିତି ତୁଳସୀଙ୍କର ଗଛରେ ହିଁ ମୁଁ ପକେଇ ଦେଉଛି 3 ଥର ଏମିତି ସୂର୍ଯ୍ୟଙ୍କୁ ବନ୍ଦେଇକି, ଆଉ ଏମିତି ଆପଣମାନେ ବି ଏଇଟା କରନ୍ତି କି ନାହିଁ ମୋତେ ଜଣେଇବେ।
ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଛୁଆଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଖାଇବ ଖାଇବ, ଏ ଦେଖିଲୁ ବାବା କି ଖାଇଦିଅ, ଏଇଟା ଖାଇଦିଅ, ନିଅ ଆଙ୍କର ଆମକର ମାମ ମାମ କରିଦିଅ, ମାମ କରିଦିଅ। ନାଇଁ ତୁଇ ଛୁଆ ଥିଲେ ତ ଏମିତି ହଇରାଣ ହଉଥିବେ, ମୁଁ କିଛି ଭିଡ଼ିଓ ସେଇ ଚକ୍କରରେ ହଇରାଣ କରିଦିଏ, ମୁଁ ବନେଇବାକୁ ବି ଇଚ୍ଛା ହୁଏନି ଆଜିକାଲି, ଏତେ କାମ। ଭିଡ଼ିଓ ବନେଇବନି କି ମୋ ମାଉନା, ବହୁତ କାମ ଦେଇଦଉଛ ତମେ। ହଉ ନିଅ କିଛି ଗୋଟେ ଖାଅ, ଖାଇବ କଣ? ଏଇଟା ଚକୁଳି ନିଅ, ସେ ହଲିଲାଣି ଠାକୁର ଆସିଲେ। ଚାଲ ଏଇଟା ମୁଗ ଆଉ ମୁଗ ହିଙ୍ଗୁ ସବୁ ପକେଇକି ଗୋଟେ ପୁଲାଉ। ଏଇଟା ଯୋଉ କଳା ଚଣା ତାର ମସଲା, ଏଇଟା ବହୁତ ଟେଷ୍ଟି ଲାଗୁଛି ଆପଣମାନେ ବନେଇବେ। କଳା ଚଣା ମସଲା, ବିନା ପିଆଜ ରସୁଣ ସବୁ ଗୁଡ଼ାକ। ଏଇଟା ମିଠା ଡାଲି, ଆଳୁ ଗ୍ରୀନ ମଟର ତରକାରୀ, ଚକୁଳି। ମୁଁ ବେଶୀ ପୂଜା କରେନି, ମୋ ହଜବେଣ୍ଡ ବହୁତ ପୂଜା କରନ୍ତି, ମୁଁ ଖାଲି ଏମିତି ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ପୂଜା ଯୋଉଗୁଡ଼ା କରେ, ନହେଲେ ଡେଲି ପୂଜା ମୁଁ କରେନି। ବୁଝିଛି ତମ ଘରେ ସାମ୍ବ ଦଶମୀରେ କେବେ ଏମିତି ଖାଇଛ? ଚକୁଳିଟା ରାତିରେ ମୁଁ ଫର୍ମେଣ୍ଟ କରିନଥିଲି, ସକାଳେ ଜଷ୍ଟ ବାଟିକି ଏମିତି ତାକୁ ଏବେ ପିଠା କରୁଛି, ତଥାପି ବହୁତ ଟେଷ୍ଟି ଅଛି ଚକୁଳି। ଆମେ ବିଗ୍ ବସ୍ ଦେଖିବୁ। ବିଗ୍ ବସ୍ ଯାହାର ମୁଣ୍ଡ ସବୁବେଳେ ଖରାପ, ମାନେ ଭଲରେ ରହୁଥିବ ମୁଣ୍ଡ ଖରାପ ହଉନଥିବ, ସେମାନେ ବିଗ୍ ବସ୍ ଦେଖନ୍ତି, ମୁଣ୍ଡ ଜଲ୍ଦି ଖରାପ ହେଇଯିବ। ବିଗ୍ ବସ୍ ର ପୁରା ପାଗଳ ଲୋକମାନେ ଏଥର ଯାଇଛନ୍ତି। ଚକୁଳି, ପଲଉ, ଡାଲି, ମିଠା ଖଟା ଡାଲି, ହଁ ମିଠା ଡାଲି, ମନ୍ଦିର ଡାଲି, ଆଳୁ ଆଉ ମଟର ତରକାରୀ ଆଉ କଳା ଚଣା। ଏଞ୍ଜୟ ମିଠା ଡାଲି। ମୁଁ ମିଠା ଡାଲି ମୁଁ ବହୁତ ଆଗରୁ ବନେଇବି ବନେଇବି ବନଉନଥିଲି, ଆଜି ଫାଇନାଲି ମିଠା ଡାଲି ବନେଇଲି, ଭଲ ଲାଗୁଛି ନା, ଖଟା ମିଠା ଅଛି। ଆଉ କଳା ଚଣା କେମିତି ଲାଗୁଛି? ବିଗ୍ ବସ୍ ରେ ଯୋଉ ଛୁଆମାନଙ୍କୁ ବାହାର କରିଦଉଛନ୍ତି, ସେମାନଙ୍କର ସେମାନଙ୍କୁ ବାହାର ହାଉସମେଟ୍ କରୁଛନ୍ତି, ସେଇଟା ତ କେବେ ବି ଫେର୍ ନୁହଁ, ସମସ୍ତଙ୍କୁ ଭୋଟ ଦେଇକି ହିଁ ବାହାର କରିବା କଥା। ବିଗ୍ ବସ୍ ରେ ମନ ଇଚ୍ଛା ବାହାର କରିବେ, ସେହନାଜର ଗୋଟେ ବୋଲି ଫ୍ରେଣ୍ଡ ଥିଲା, କେତେ ସୁନ୍ଦର ସେମାନେ ମିଶୁଥିଲେ, ତାକୁ ବି ବାହାର କରିଦେଲେ। ଆଉ ମାହିରା ପାର ସେମାନେ ତ ସବୁ ନିଜର ଫାଇଦା ପାଇଁ ସେ ଶୁକ୍ଲା ପାଖରେ ଅଛନ୍ତି, କାହିଁକିନା ଶୁକ୍ଲା ଫେମସ୍, ସେଥିପାଇଁ ସେମାନେ ତା ପାଖରେ ଅଛନ୍ତି। କାଲି ଯାଏ ଏତେ ଅଭଦ୍ର ଲାଙ୍ଗୁଏଜରେ ଗାଳି କରୁଥିଲେ, ଆଜି ଭଲ ହେଇଗଲେ, ବୁଢା ବୁଢ଼ୀ ଯାହା ପାଇଲେ କହୁଥିଲେ, ଖାଲି ଫାଇଦା। ବହୁତ ଟେଷ୍ଟି, ଯିବା ମଲ୍ ଯିବା। ହଁ ମାଇଣ୍ଡ ଚେଞ୍ଜ ହେଇଗଲା, ଭାରି ତାହେଲେ ମୁଁ ନେଇକି ଯିବ ମତେ।
ଚାଲନ୍ତୁ ଆମେ ଖାଉଛୁ। ଏ ସୁଶାନ୍ତକୁ ବହୁତ ସାରା ଭିଡ଼ିଓ ମୋର ଆଇଡ଼ିଆ ରହୁଛି କରିବା ପାଇଁ। ଏଇ ଲୋକଟା ନା ସବୁ ଭିଡ଼ିଓରେ ଆସିବାକୁ ଚାହୁଁନ, ୟାଙ୍କ ପାଇଁ 5-2 ମିନିଟ୍ କାଫି, 2 ମିନିଟ୍ରୁ ଅଧିକ ହେଇପାରିବନି। କମେଡ଼ି ଭିଡ଼ିଓ ବହୁତ କିଛି ଭାବିଛି କିନ୍ତୁ କହୁଛନ୍ତି ଏତେ କମେଡ଼ି ମୁଁ କରିପାରିବିନି। ଇଏ ଟିକେ ଶାନ୍ତ ନା, କମେଡ଼ି କରିବ, ହଉ ଦେଖାଯାଉ କରିବ, ଥରେ ଟ୍ରାଏ କର ଦେଖିବା। କମେଡ଼ି ଦେଖାଯାଉ, ହଉ ଆମେ ଖାଉଛୁ, ଆପଣମାନେ ବି ଆମ ସହିତ ଖାଇଦିଅନ୍ତୁ। ଚକୁଳି ବହୁତ ଟେଷ୍ଟି ହେଇଛି, ବିଗ୍ ବସ୍ ଦେଖିବା। ସବୁଠୁ ଟେଷ୍ଟି କୋଉଟା? ଡାଲିଟା। ଏମିତି କ'ଣ ଆଉ କିଛି କ'ଣ ଟେଷ୍ଟି ନାହିଁ ଯେମିତି କହୁଛ ଖାଲି ଡାଲି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଲାଣି 6:10, ଆଉ ମୁଁ ଟିକେ ଜିମ୍କୁ ଯିବି ଭାବୁଛି। ତ ଆଉ ମୋର ଏଇ କଲର୍ ଚୁଟିଟାକୁ ନା ମୁଁ ଟିକେ କଲର୍ ଚେଞ୍ଜ କରିଦେଲି ମୋର ପୁରା, ତମେ ଦେଖିଛ ମୁଁ ଚେଞ୍ଜ କରିବାର? ତମେ ଜାଣିନ ଜମାରୁ, ମୁଁ ତାକୁ ଟିକେ ରେଡ୍ କରିଦେଇଛି କଲର୍। ମୋର ପୁରା ଏମିତି କଲର୍ ଥିଲା ଚୁଟିଟା, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ନା, ବ୍ଲଣ୍ଡ କଲର୍ କରିଥିଲି। ତ କ'ଣ କଲି ନା, ମୋର ଏଇ ଯେଉଁ ଜାଗାରେ ସବୁ ବ୍ଲଣ୍ଡ ସେ କରିଥିଲେ ନା କଲର୍ ଏଇଗୁଡ଼ାକ, ତ ଆମ ଇଣ୍ଡିଆନ୍ ସ୍କିନ୍ରେ ନା ସେ ବୋଲିବ, ଆମ ଇଣ୍ଡିଆନ୍ ସ୍କିନ୍ରେ ନା ଯେମିତି ଲାଗେ ସାମ୍ନାରେ ଟିକେ ଧଳା, ଏଠି ଟିକେ ଧଳା, ମାନେ ସେମିତି ଲାଗେ ବୁଢ଼ି, ଟିକେ ଏଜ୍ ହେଇଗଲା ପରି ବୁଢ଼ି ଲୁକ୍ ଲାଗିଲା ପରି। ସମସ୍ତେ କହିଲେ ଭଲ ଦେଖାହେଉଛି, ସୁଶାନ୍ତ ବି କହିଲେ ଭଲ ଦେଖାହେଉଛି, କଲର୍ ଚେଞ୍ଜ କରନି, କିନ୍ତୁ ମୋ ମନ ଶାନ୍ତି କରୁନଥିଲା। ତ ମୁଁ ଟିକେ ଏଇ ଜାଗାରେ ଦେଖନ୍ତୁ ରେଡ୍ ଆଣିକି ଲଗେଇଦେଲି, ଯେଉଁଟା ଯେଉଁଟା ମୁହଁ ପାଖରେ ହେଇଥିଲା। ତ ଏଇ ଦେଖନ୍ତୁ, ଏ ଗୁଡୁ, ଏଇଟା ଖାଲି ଠାକୁରଙ୍କ ପାଖରେ ଘାଣ୍ଟିବ ଜିନିଷ। ହେଇ ଦେଖ, ଚଣା କାଢ଼ିଲାଣି, ଚଣା କାଢ଼ିକି ତଳେ ପକେଇଲାଣି। ଠାକୁରଙ୍କ ପାଖରେ ଯାଇ ସବୁ ଜିନିଷ ଘାଣ୍ଟୁଛ? ନୋ ଗୁଡୁ ବାବା, ଦୁଷ୍ଟ ହଉଛ। ତ ଏଇଠି ଟିକେ ଟିକେ ସେଥିପାଇଁ କଲର୍ ଚେଞ୍ଜ କରିଦେଇଛି। ତ ଦେଖନ୍ତୁ ଏଠି ଡବଲ କଲର୍ ଆସିଛି, ମତେ ଏମିତି କଲର୍ ବହୁତ ପସନ୍ଦ, ରେଡ୍ ଆଉ ମିଶାମିଶି କଲର୍, ତ ସେଇଥିପାଇଁ ଚେଞ୍ଜ କରିଦେଲି। ଏବେ ଯାଉଛି, ଏ ପିଲାଟା ନା ରଖି ଥୋଇଦେବନି, ଗୁଡୁ କମ୍। ତ ଯିବି ଜିମ୍ ଯିବି, ଆଉ ଆମର ଏବେ ଡିନର୍ ସରିଲା, ସୁଶାନ୍ତଙ୍କର ଡିନର୍ ସରିଲା, ସେ ଖାଉଛନ୍ତି ସକାଳର ଯେଉଁ ଖାଇବା ସେଇଟା ହିଁ। ମୁଁ ଆଜି ଆଉ କିଛି ଏକ୍ସଟ୍ରା ବନେଇନି, ଏଇ ପିଲାଟା ହଇରାଣ କରୁ, କିଛି ବି ଏକ୍ସଟ୍ରା ବନେଇନି। ତ ଆଜି ସେଇ ସବୁବେଳେ ମୁଁ ନା ଯାହା ବି ସକାଳେ ବନାଏ, ରାତିରେ ମୁଁ ଯେମିତି ବି ଗୋଟେ ଆଇଟମ୍ ବନାଏ, ବଟ୍ ଆଜି ଆଉ କିଛି ବନେଇଲିନି, ନହେଲେ ସୁଶାନ୍ତଙ୍କୁ ଭଲ ଲାଗେନି, ଟିକେ ଅଲଗା ଟେଷ୍ଟ ତାଙ୍କୁ ଦରକାର। କିନ୍ତୁ ଆଜି ଭଲ ହେଲା, ଟିକେ ବି ଏକ୍ସଟ୍ରା ବନେଇ, ବଢ଼ିଆ ଆଡ଼ଜଷ୍ଟ କରୁଛ। ଖାଇବାରେ ଜମାରୁ ହଇରାଣ ନାହିଁ ଲୋକଟାର, ନା ଯାହା ଦେଲେ ଖାଇଦବ, ନା ନନଭେଜ ଦେଲେ ବେଶୀ ଭଲ ଲାଗିବ ନା। ପିଇଦିଅ ପିଇଦିଅ, ହାପୁ ହାପୁ କରି, ହାପୁଡ଼ୁ ହାପୁଡ଼ୁ। ଏ ପିଲାଟା କଣ କରିଲାଣି ଗୁଡୁ? ଭିଡ଼ିଓଟା ସରିଛ, ଚାଲ ଚାଲ ଯିବା ଜିମ୍, ନେଇକି ତମକୁ ଜିମ୍ ଯିବ, ଜିମ୍ ଯିବ ତମେ, ତମେ ଦୁଷ୍ଟ ହଉଛ, ତମକୁ ମୁଁ ଯାଉଛି ଜିମ୍ରେ ନେଇକି ଛାଡ଼ିଦେବି, ଚାଲ ଚାଲ। ଆସିଲ, ଦେଖିଲ ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟର କହିଛ, ଖାଇଦେଇକିରି ଏଠି ଟିକେ ଲାଗିଯାଇଛି। ଏଇ ଚୁଟିଟାକୁ କାଟିବା ଆମେ ମନ୍ଦିରରେ ଯାଇକି, ଏଇ ଚୁଟିକି କାଟିବ, ଚାଲ ତମେ ଖାଇବ, ତାପରେ ମୁଁ ଯିବି ଜିମ୍। ମମି ଜିମ୍ରୁ ଆସିଲା ପରେ ମୋ ପିଲାକୁ ଆଉ କେତେ ଗେଲୁ କହିବ ଲୋ, ସବୁବେଳେ ଏତେ କ'ଣ ଲୋ ଗେଲୁ ହେଇଯାଉଛୁ, ମୋ ପିଲାଟା ବେଶୀ ଗେଲୁ ହେଇଯାଉଛୁ ନା ଆଜିକାଲି, ଡାଡୁ ଗେଲୁ, ମମି ଗେଲୁ, ନିଜକୁ ନିଜେ ଦେଖୁଛି ବସିକି, ଦେଖୁନ ମୁଁ ତାକୁ ଦେଖୁଛି, ସିଏ ତାକୁ ଦେଖୁଛି, କ'ଣ ଦେଖୁଛ, ଖାଲି ଗେଲୁ ବୋଲି କ'ଣ ଭାବୁଛ ନା କ'ଣ, ଗେଲୁ ଏତେ ଗେଲୁ ହେଲେ ତମେ ଫାଟିଯିବ ଯଦି, ତଥାପି ଗେଲୁ କରିଦେବି ମୁଁ, ଗୋତେ ବୋଲି ଗୋଟେ କୁନି ଛୁଆ ତ ଜମ ହେଇଛି, ଗୋତେ ବୋଲି ଜମ ହେଇଛି ତାକୁ ବେଶୀ ଗେଲ ଦରକାର, ବେଶୀ ଗେଲ କଲେ ଦୁଷ୍ଟ ହବ, ସେଥିପାଇଁ ଛୋଟବେଳେ ଯେତେ ଗେଲ ହବା କଥା ହେଇଯାଇଥିବ, ବଡ଼ ହେଲେ ଖାଲି ମାଡ, ଖାଲି ମାଡ, ଢୋ ଢୋ କରିକି ମାଡ, କ'ଣ ପାଇଁ ହଉଛ କହିଲ, ହଁ
ଗୁଡ୍ ନାଇଟ୍। ତମେ ତ ଶୋଇପଡ଼ିବ, ମୁଁ ଏଡିଟିଂ କରିବି ପୁଣି ପକେଇବି ଭିଡ଼ିଓ, କେତେ କାମ, ଜିମ୍ ଯିବି, ଜିମ୍ ଯାଇକି ଘଣ୍ଟାଟରେ ପଳେଇବି। ସେ ନାଚିବ ଏବେ ଦେଖ, ଗୀତ ବାଜୁଛି ସେ ନାଚୁଛି। ଟୁ ଥ୍ରୀ ଆଉ ଥରେ ବଜାଅ ନାଚ, ଡ୍ୟାନ୍ସ ଡ୍ୟାନ୍ସ। ହଁ ଗୁଡ୍ ଜବ୍, ୱାଓ ବଢିଆ ନାଚୁଛି ମୋ ପୁଅ। ଗୁଡୁ ଟିକେ ଦେଖିଲ ବାବା, ଦେଖିଲ ତୁମେ ନାଚିଦେଲ। Three, she, she, she.